ଭିତରେ ରଖିବାକୁ ପଡିବ ଏଇ ଜିନିଷ ତମେ ଖାଇବ ମୁଁ କୋଉ ଭାଷା କହିବି ମୋ ଭାଷାକୁ ମୁଁ ଭଲ ପାଇବି ଏଇଟା କୋଉଠି ଜବରଦସ୍ତି ମାଟେ ଠିଆ ହେଇଛି ଛୁଆଟେ କଣ କଲା ବାଲି ଆଣିକି ପାଟି ପୁରେଇ ଦଉଛି ତାକୁ ବାହାର କରିଦେଲେ ମାଧ୍ୟମ ମାନେ ଯିବ କୁଆଡେ ଆମେ ଆମର ଯେହେତୁ ଆମେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମେ କେତେ ପରିଶ୍ରମ ସେମାନେ କରିଛନ୍ତି କେତେ ସଂଘର୍ଷ କରିଛନ୍ତି ତଥାପି ଷଡ଼ୟନ୍ତ୍ର ଖର୍ଚ୍ଚ ରହିଗଲା ପୁଣି ଆଉ କଣ ଲାଙ୍ଗୁଏଜ ଏବେ ଛତିଶଗଡ଼ରେ ସେକେଣ୍ଡ ଲାଙ୍ଗୁଏଜ ଓଡିଆ ଆମର ପ୍ରଥମ ଲାଙ୍ଗୁଏଜ ଏତେ କଷ୍ଟ କରିଦେଲା ଏଇଠି ଆସୁଛି ଆମ ମାନଙ୍କର କଥା ଆପଣ ଜଣେ ବାପା ହେଇପାରିଥାନ୍ତି ଦେବାଶିଷ ବାବୁ ବାପା ହେଇଥାନ୍ତି ମୋ ମାଟେ ହେଇଥାଇପାରେ ବସନ୍ତ ପଣ୍ଡା ସାର୍ ବି ଗୋଟେ ବାପା ହେଇପାରିଥାନ୍ତି ଆମେ ଆମ ଛୁଆଙ୍କୁ ସେତିକି ଓଡିଆ ଭାଷା ପଢିବା ପାଇଁ ପ୍ରୋତ୍ସାହିତ କରୁଛେ ତ ସେଟା ବି ଗୋଟେ ବଡ ପ୍ରଶ୍ନ ଆଜ୍ଞା ଆମ ଘରଠୁ ହିଁ ସବୁ କିଛି ଆରମ୍ଭ ହୁଏ ପାଣି ବାଡିଆ କଥା ଆପଣ ଯାହା କହୁଛନ୍ତି ପାଣି ବାଡିଆ ହବ ମନକୁ ସବୁ ଜିନିଷ ହବ ଯଦି ଆଇନ ଆଇନର ପରିଧି ଭିତରେ ଆରମ୍ଭ କରିଥିଲେ ସବୁ ଜିନିଷ ସରିଯାଇଛି ଯେତେବେଳେ ତାଙ୍କୁ କଳା ବଳି ଆମେ କୋଉଠି କଳା ବଳି ଆପଣ ଦେଖିଛନ୍ତି ଗାନ୍ଧୀବାଦ ନୀତିରେ 4 ଜଣ ଶୌଚାଳୟ ଦେବା ପରେ କଳାପତ୍ର ଦେବେ ଦୀର୍ଘ ଦିନ ଧରି ଏଠି କଣ ସରକାର ଆମ ସରକାର ନୁହନ୍ତି ଓଡିଆ ଲୋକ ନୁହନ୍ତି କି ଏତେ କଷ୍ଟ କଣ ପାଇଁକା କିନ୍ତୁ ଆଇନ ହେଇକି ଅସୁବିଧା କଣ ହଉଛି ଆଇନ ଦଣ୍ଡବତ ଅସୁବିଧା କୋଉଠି ରହିଲା ଆପଣଙ୍କ କଥା ଅନୁସାରେ ହେଇଛି ଦଣ୍ଡବିଧାନ ହବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଦେଖନ୍ତୁ ବିଧାନସଭାରେ ଘୋଷଣା କରିଛନ୍ତି ଯେ ଆମେ କଡାକଡି ଭାବେ ଆଇନ ଲାଗୁ କରୁଛୁ କଡାକଡି ଭାବେ ପାଳନ କରୁଛୁ କୁଆଡେ ଗଲା ସେ କଣ ପୁଣି 54 ମସିହାରୁ ଏତେ ଡେରି ହେଇଗଲା 54 ମସିହାରୁ ଏପର୍ଯ୍ୟନ୍ତ ହେଇପାରୁନି 54 ଏବେ 2015 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ କଣ ଗଲା ପ୍ରତିବର୍ଷ ଯଦି ଘୋଷଣା କରୁଥିବେ ଆପଣ ମାନେ ବୋକା ଆଣିକି ବସିଥିବେ ସେ ବୋକା ହଉଛନ୍ତି ଓଡିଆ ଗୁଡା କଣ ନାଇଁ ବିଲକୁଲ କାର୍ଯ୍ୟକ୍ରମ କରି ଚାଲିଛୁ ଟିଭି ମାଧ୍ୟମରେ ଅନ୍ୟ ମାଧ୍ୟମରେ ଯୋଉ ସବୁ କରିଛନ୍ତି କଣ ବୋକା ନୁହଁ ତ କଣ ବୋକା ହଉଛି ପବିତ୍ର ବାବୁ ତ ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ରହିବ ଆପଣ ମାନେ ଲଗାତାର ଧରି 27 ଦିନ କଲେଣି ଏବଂ କାଲିର ବି ଶୁଣିଲେ ଏବଂ ଉତ୍କ୍ଷିପ୍ତ ଆପଣ କ୍ଷୋଭ ପ୍ରକାଶ କରୁଛନ୍ତି ଆଗାମୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କଣ ରହିବ ବର୍ତ୍ତମାନ ସମ୍ବଲପୁର ରାଉରକେଲା ବଲାଙ୍ଗୀର ଯାଜପୁର ରୋଡ ସମେତ ବିଭିନ୍ନ ଜାଗାରେ ଫୁଲବାଣୀ କଳାପତାକା ଅଭିଯାନ ସବୁଦିନ ଚାଲିଛି 450 ଦିନ ଆସିଲାଣି ଫୁଲବାଣୀରେ 254 ଦିନ ହେଲାଣି ଯାଜପୁର ରୋଡରେ